Subscribe now and press the bell icon. Never miss an update. Sachidananda Routray ଜଣେ ଓଡ଼ିଆ କବି, ଗାଳ୍ପିକ ଓ ଔପନ୍ୟାସିକ ଥିଲେ। ମାଟିର ଦ୍ରୋଣ, କବିଗୁରୁ, ମାଟିର ମହାକବି, ସମୟର ସଭାକବି ପ୍ରଭୃତି ବିଭିନ୍ନ ଶ୍ରଦ୍ଧାନାମରେ ସେ ନାମିତ। ସେ ପ୍ରାୟ 75 ବର୍ଷ ଧରି ସାହିତ୍ୟ ରଚନା କରିଥିଲେ। ତାଙ୍କ ରଚନା ସମୂହ ମୁଖ୍ୟତଃ ସାମ୍ରାଜ୍ୟବାଦ, ଫାସିବାଦ ଓ ବିଶ୍ୱଯୁଦ୍ଧ ବିରୋଧରେ। ଓଡ଼ିଆ ସାହିତ୍ୟରେ ଅତ୍ୟାଧୁନିକତାର ପ୍ରବର୍ତ୍ତନର ଶ୍ରେୟ ସଚ୍ଚି ରାଉତରାୟଙ୍କୁ ଦିଆଯାଏ। ଓଡ଼ିଆ ଓ ଇଂରାଜୀ ଭାଷାରେ ସେ 40ରୁ ଅଧିକ ପୁସ୍ତକ ରଚନା କରିଛନ୍ତି। ତାଙ୍କର ଲେଖାଲେଖି ପାଇଁ 1986ରେ ଭାରତ ସରକାରଙ୍କଠାରୁ ଜ୍ଞାନପୀଠ ପୁରସ୍କାର ପାଇଥିଲେ। ପ୍ରାରମ୍ଭିକ ଜୀବନ। ରାଉତରାୟ ଖୋର୍ଦ୍ଧା ଜିଲ୍ଲାର ଗୁରୁଜଙ୍ଗଠାରେ 13 ମଇ 1916ରେ ଜନ୍ମଗ୍ରହଣ କରିଥିଲେ। ଚାଟଶାଳୀରେ ପଢ଼ିବା କାଳରେ ସେ ସ୍ୱାଧୀନତା ଆନ୍ଦୋଳନରେ ବି ଝାସ ଦେଇଥିଲେ। ଫିରିଙ୍ଗି ସରକାର ବିରୋଧରେ ଲଢ଼ି ସେ ଖୋର୍ଦ୍ଧା ଉଚ୍ଚ ବିଦ୍ୟାଳୟରୁ ବିତାଡ଼ିତ ହୋଇଥିଲେ ଓ ତାପରେ ତାଙ୍କର ପିଲାବେଳ କଟିଥିଲା ବଙ୍ଗ ପ୍ରଦେଶରେ। 11 ବର୍ଷ ବୟସରୁ ରାଉତରାୟ କବିତା ଲେଖା ଆରମ୍ଭ କରିଥିଲେ। ସ୍ୱାଧୀନଚେତା ଲେଖା ପାଇଁ ତାଙ୍କର ଦୁଇଟି କବିତା 1939ରେ ରକ୍ତଶିଖା ଓ 1943ରେ ଉଠ ଜାଗ ଭୋକବନ୍ଦୀକୁ ଫିରିଙ୍ଗିମାନେ ଲୋକଙ୍କ ପାଖରେ ପହଞ୍ଚିବାକୁ ରୋକି ଦେଇଥିଲେ। 1938ରେ ତାଙ୍କର କାବ୍ୟ ବାଜି ରାଉତକୁ, 1942ରେ କବି ହରୀନ୍ଦ୍ରନାଥ ଚାଟାର୍ଜୀ ଇଂରାଜୀରେ ନାଉରିଆ ପିଲା ଓ ଅନ୍ୟାନ୍ୟ କବିତା ମର୍ମରେ ଅନୁବାଦ କରିଥିଲେ। ଏହାର ପ୍ରକାଶନ ପରେ ସଚ୍ଚି ରାଉତରାୟ ଭାରତର ଜଣେ ଜଣାଶୁଣା କବି ଭାବେ ପ୍ରତିଷ୍ଠିତ ହୋଇଥିଲେ। ରାଜନୈତିକ ଚରମପନ୍ଥୀ ଥିବାରୁ ରେଭେନ୍ସା ମହାବିଦ୍ୟାଳୟର ତତ୍କାଳୀନ ଅଧ୍ୟକ୍ଷ ପ୍ରାଣକୃଷ୍ଣ ପରିଜା ରାଉତରାୟଙ୍କୁ ରେଭେନ୍ସା ମହାବିଦ୍ୟାଳୟରେ ସ୍ନାତକୋତ୍ତର ଶିକ୍ଷା ଲାଭରୁ ବଞ୍ଚିତ କରିଥିଲେ। ଗୋଳାପଲ୍ଲୀର ଜଣେ ତେଲୁଗୁ ରାଜଜେମାକୁ ସେ ବିବାହ ହୋଇଥିଲେ। ସ୍ୱାଧୀନତା ଆନ୍ଦୋଳନ, ଛାତ୍ର ଓ କୃଷକ ଆନ୍ଦୋଳନରେ ଭାଗ ନେଇ ସେ ଦୁଇଥର କାରାବରଣ କରିଥିଲେ। ସେ କଟକଠାରେ 21 ଅଗଷ୍ଟ 2004ରେ ଦେହତ୍ୟାଗ କରିଥିଲେ। ରଚନାବଳୀ। 1928 ମସିହାରେ 15 ବୟସରୁ ସଚ୍ଚି ରାଉତରାୟ କବିତା ରଚନା ଆରମ୍ଭ କରିଥିଲେ। ମାତ୍ର 17 ବର୍ଷ ବୟସରେ ନବୀନ ପତ୍ରିକାରେ ଭଗବାନ ଅଛ କାହିଁ ପ୍ରଥମ ପ୍ରକାଶିତ କବିତାରେ ସାମ୍ୟବାଦୀ ବୈପ୍ଳବିକ ମାର୍କୀୟ ଚେତନା ରହିଥିଲା। ଏହି କବିତାଟି ପରେ ଅଭିଯାନ କବିତା ଗ୍ରନ୍ଥରେ ସଂକଳିତ ହୋଇଛି। କବିତାର ଏକ ନୂତନ ଛନ୍ଦରେ ଐତିହାସିକ ପ୍ରୟୋଗ ସମ୍ପର୍କରେ ପାଣ୍ଡୁଲିପି କବିତା ଗ୍ରନ୍ଥରେ ନାନ୍ଦିମୁଖୀରେ ସେ ବିସ୍ତୃତ ଭାବେ ଆଲୋଚନା କରିଛନ୍ତି। 1943ରେ କବିଙ୍କ ବାଜି ରାଉତ କବିତା ମାଟି ମା ପାଇଁ ଜୀବନ ଦେବାକୁ ଅନେକ ଲୋକଙ୍କୁ ସ୍ୱାଧୀନତା ଆନ୍ଦୋଳନକୁ ଠେଲି ଦେଇଥିଲା। ବାଜି ରାଉତ ଏକ ନାଉରିଆ ପିଲାର ମାଟି ମା ପାଇଁ ବଳିଦାନର କଥା କହେ, ଯିଏ ନିଜ ଜୀବନକୁ ପଛରେ ପକାଇ ଫିରିଙ୍ଗି ସେନାଙ୍କୁ ମହାନଦୀ ପାରି ହେବାକୁ ଦେଇନଥିଲା। ପାଣ୍ଡୁଲିପି ଓ ବାଜି ରାଉତରେ ତାଙ୍କର ବିଦ୍ରୋହୀ ସ୍ୱର ଆହୁରି ଶାଣିତ କରିଛନ୍ତି। ପ୍ରତୀକ ଓ ଚିତ୍ରକଳ୍ପ ପ୍ରୟୋଗରେ କବି ପ୍ରାୟୋଗିକ ନୂତନତା ଓ ଅପାରମ୍ପରିକ କଳାତ୍ମକ ବୌଦ୍ଧିକତା ଓଡ଼ିଆ କବିତାକୁ ଏକ ଭିନ୍ନ ବ୍ୟଞ୍ଜନାତ୍ମକତାର ସ୍ୱାଦରେ ସମୃଦ୍ଧ କରିଛି। କବିଙ୍କର 20 ସରିକି କବିତା ସଂକଳନ ବାହାରି ସାରିଛି। ଛୋଟ ମୋର ଗାଁଟିର ଭଙ୍ଗାଡିହକୁ ଦଙ୍ଗା ବିଧ୍ୱସ୍ତ ନୂଆଖାଲିର ନକ୍ସା ବେଶ୍ ନିଖୁଣ ଭାବେ ଫୁଟି ଉଠିଛି। ତାଙ୍କ କବିତା ନଖଦର୍ପଣରେ ଫୁଟି ଉଠିଛି ସମୟର ମୁହଁ, ରୂପ ରୂପାନ୍ତର, ରଙ୍ଗ ବଦଳ। ଯେଉଁଠି ଅଳକା ସନ୍ନ୍ୟାଲର ଶେଷ ପଙ୍କ୍ତି ସରିଛି, ସେଇଠୁ ଆରମ୍ଭ ହୋଇଛି ପ୍ରତିମା ନାୟକର ବାସ୍ତବ ଜୀବନ ଯୁଦ୍ଧ। ତାଙ୍କର ପଲ୍ଲୀଶ୍ରୀ ଗାଉଁଲି ଜୀବନର କଥା କହେ। ପ୍ରତିମା ନାୟକ ଏକ ସହରିଆ ଝିଅର ବେଦନାଭରା ଜୀବନର ଗଳ୍ପ କହେ। ଲୋକଙ୍କ ଲେଖାଳି ଭାବେ ଜଣାଶୁଣା ଓଡ଼ିଆ ଲେଖାଳିମାନଙ୍କ ଭିତରୁ ସଚ୍ଚି ରାଉତରାୟ ହେଉଛନ୍ତି ଅନ୍ୟତମ। ଧର୍ମକୁ ନେଇ ବି ସଚ୍ଚି ରାଉତରାୟ କେତୋଟି କବିତା ଲେଖିଛନ୍ତି। ବହୁ କାବ୍ୟ କବିତା ଇଂରାଜୀ, ହିନ୍ଦୀ, ତେଲୁଗୁ ଓ ପଞ୍ଜାବୀ ଭାଷାରେ ଅନୁବାଦ ହୋଇ ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ପ୍ରଶଂସିତ ହୋଇଛି। ଏକଦା ଛାତ୍ର ଆନ୍ଦୋଳନ ସମୟରେ ରେଭେନ୍ସା କଲେଜର ଛାତ୍ର ପ୍ରଦୀପ୍ତ ମିଶ୍ରଙ୍କ ନିଧନ ଜନିତ ସେ ଯେପରି ଲେଖିଥିଲେ ଚିର ପ୍ରଦୀପ୍ତ, ସେହିପରି ଏକ ନୂତନ ଦେଶର ଗର୍ଭଯନ୍ତ୍ରଣାକୁ ନେଇ 1971ରେ ଆରମ୍ଭ ହୋଇଥିବା ବାଂଲାଦେଶ ମୁକ୍ତି ସଂଗ୍ରାମରେ ଆତ୍ମାହୁତି ଦେଇଥିବା ଛାତ୍ରୀ ରୋଶନାର ପାଇଁ ରଚନା କରିଥିଲେ ତାଙ୍କ ଚିର ଅମର ପଙ୍କ୍ତିମାଳା, ମୁଁ ତାର ଶବକୁ ଧରି କାନ୍ଧେ ମୋର କରୁଅଛି ବିଶ୍ୱ ପ୍ରଦକ୍ଷିଣ। ଜୀବଦଶାରେ କବି ରାଉତରାୟ ବାଂଲାଦେଶକୁ ଜଣେ ସାରସ୍ୱତ ରାଷ୍ଟ୍ରଦୂତ ଭାବରେ ଯାଇ ରୋଶନାରା ସମ୍ପର୍କିତ ଏ କବିତାକୁ ପାଠ କରୁଥିବା ବେଳେ ପାଇଥିଲେ ପ୍ରଚୁର ଖ୍ୟାତି। ସଚ୍ଚି ରାଉତରାୟଙ୍କ ରଚିତ ଭାତ କବିତାରୁ ପଦେ। ବଡ଼ ଭୋକ ବାବୁ, ବଡ଼ ଭୋକ, ଆଜି ଖାଇବାକୁ ଦିଅ ଭାତ। ହକ ପାଉଣା ଗଣ୍ଡାକ ପାଇଁକି କେତେ ବି ପାତିବୁ ହାତ। ଯେଉଁ ଧାନ ଆମେ ବୁଣିଲୁ କାଟିଲୁ, ସେହି ଧାନ ଦିଅ ଆଣି। ପୀଡ଼ିତ ଆତ୍ମା ଗର୍ଜି ଉଠଇ, ଶୁଣତା ବିପୁଳ ବାଣୀ। ସଚ୍ଚି ରାଉତରାୟଙ୍କ ଦ୍ୱାରା ପ୍ରକାଶିତ 31 ଖଣ୍ଡ ପୁସ୍ତକ। ଯଥା ଖଣ୍ଡକାବ୍ୟ, କବିତା, ଗଳ୍ପ, ଉପନ୍ୟାସ, ସମାଲୋଚନା, ଆଲୋଚନା ଏବଂ ଆତ୍ମଚରିତ ଦେଶବାସୀଙ୍କୁ ଭେଟି ଦେଇଛନ୍ତି। ସମ୍ମାନ ଓ ପୁରସ୍କାର। ପଦ୍ମଶ୍ରୀ 1962ରେ, କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର 1963ରେ, ଉତ୍କଳ ରତ୍ନ ସମ୍ମାନ 1994ରେ, ସୋଭିଏତଲ୍ୟାଣ୍ଡ ନେହେରୁ ପୁରସ୍କାର 1965, ଜ୍ଞାନପୀଠ ପୁରସ୍କାର 1986, ସାହିତ୍ୟ ଭାରତୀ ସମ୍ମାନ 1996 ଏବଂ ସମ୍ମାନନୀୟ ଡକ୍ଟରେଟ୍ ଉପାଧି 1998ରେ। ବନ୍ଧୁମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରନ୍ତୁ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଜି ପାଇଁ ରହୁଛି, ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ।